ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ଥିଲା ବାବୁସାନ ମହାନ୍ତିଙ୍କର ପୁଅଙ୍କର ଜନ୍ମଦିନ ଏବଂ ତାଙ୍କ ଜନ୍ମଦିନ ବହୁ ବର୍ଷ ପରେ ବହୁତ ଧୁମଧାମରେ ପାଳନ କରାଯାଇଛି। ପୁଅ ଗୋଆନର ଜନ୍ମଦିନରେ ଅଲିଉଡ୍ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ କଳାକାର ଯୋଗଦାନ ଦେଇଥିଲେ। ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, ବବି ମିଶ୍ର ଏବଂ ଅଭ୍ରଦିଙ୍କ ଭଳି ବଡ଼ ବଡ଼ କଳାକାର ଏଥିରେ ଯୋଗଦାନ ଦେଇଥିଲେ। ଗତକାଲି ତାଙ୍କର ଆପାର୍ଟମେଣ୍ଟରେ ଏହି ଜନ୍ମଦିନ ଉତ୍ସବକୁ ପାଳନ କରାଯାଇଥିଲା। ଗୋଟେ ପଟେ ପୁଅ ଗୁଆନର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଉ ଗୋଟେ ପଟେ ଦେଖିବାକୁ ମିଳିଥିଲା ଗୋଟେ ଦୁଃଖଦ ଖବର। ଅଭିନେତା ବାବୁସାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ। ସେ ବର୍ତ୍ତମାନ ଗୋଟେ ହ୍ୱିଲ୍ ଚେୟାରରେ ବସିଥିବାର ନଜର ଆସିଥିଲେ। ନାତି ଗୁଆନର ଜନ୍ମଦିନ ପାଳନ ହେଉଥିବା ବେଳେ ତାଙ୍କୁ କିଛି ତାଙ୍କର ସହଯୋଗୀ ସେହି ସ୍ଥାନକୁ ହ୍ୱିଲ୍ ଚେୟାରରେ ନେଇକି ଆସୁଥିଲେ। ଆଉ ସେଠାରୁ ଜଣାପଡ଼ୁଥିଲା, ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଜମାରୁ ମଧ୍ୟ ଭଲ ନାହିଁ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଅଛି। ମେଡିକାଲରେ ଟ୍ରିଟମେଣ୍ଟ ହୋଇ ସେ ବର୍ତ୍ତମାନ ସମୟରେ ଘରେ ରହି ମେଡିସିନ ଖାଉଛନ୍ତି, ହେଲେ ସେ ଠିକ ଭାବରେ ଚାଲି ପାରୁନାହାନ୍ତି। ଏମିତି ଏକ ଖବର ଗତକାଲି ଆସିବା ବେଳେ ତାଙ୍କର ସମସ୍ତ ଫ୍ୟାନ୍ ମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଗୋଟେ ପଟେ ନାତି ଗୁଆନର ଜନ୍ମଦିନ ଚାଲିଥିବା ବେଳେ ଏମିତି ଏକ ଖବର ଶୁଣି ତାଙ୍କ ଫ୍ୟାନ୍ସ ମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆପଣ ବାବୁସାନ ମହାନ୍ତିଙ୍କ ପୁଅ ଗୁଆନକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି କି ନାହିଁ, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।